ସମସ୍ତଙ୍କୁ ମୋ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବହୁତ ଦିନ ପରେ ଏକାଠି ହେଉଛେ ପିଲାମାନେ। ଶୁଭ ଅପରାହ୍ନ ଜଣାଉଛି। ପୂଜା ଛୁଟିରେ ପ୍ରାୟ ସମସ୍ତେ ବିଜି ଥିବେ, ମୁଁ ବି ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଆପଣମାନଙ୍କର କ୍ଲାସ୍ ନେଇପାରୁନଥିଲି। ତ ଚେଷ୍ଟା କରୁଛି ଆଜିଠାରୁ ଆପଣମାନଙ୍କର କ୍ଲାସ୍ ଯେମିତି ରେଗୁଲାର କରୁଥିଲି ସେମିତି କରିବା ପାଇଁ, ଦେଖାଯାଉ କ'ଣ ହେଇପାରୁଛି। ଆଜି ମାନେ ଭେରି ଗୁଡ଼ ଆଫ୍ଟରନୁନ୍ ରଞ୍ଜନ ସତ୍ୟଭାମା ସବୁ ପିଲାମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମାନେ ଆଲୋଚନା କରିବା ପାଇଁ ଯାଉଛେ ପିଲାମାନେ MAOT 10ର ବ୍ଲକ୍ 1ର, ମୁଁ ଆପଣଙ୍କୁ ଏଠି କହି ରଖିବି, ପ୍ରିୟଙ୍କା ବହୁତ ଭଲରେ ଥା, ଏଠି କହି ରଖିବି କି ଆମମାନେ ତ MAOD 3rd ସେମିଷ୍ଟରର MAOD 9 ଏଡ଼ିଟିଂଟା ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ନିହାତି ଭାବରେ ଦେଖିଦେବେ। ଆଜିଠୁ ଆମମାନେ ଆରମ୍ଭ କରିବାକୁ ଯାଉଛେ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ଓ ସମାଲୋଚନା ପଦ୍ଧତି। ଏହି ବିଷୟଟି ମୁଁ ଆପଣମାନଙ୍କ ପାଖରେ ରଖିବା ଆଗରୁ କହି ରଖିବି, ବହୁତ ଇମ୍ପୋର୍ଟାଣ୍ଟ, ବିକଜ୍ UGC NET JRFରେ ଏହି ବିଷୟରୁ ଅଧିକା ପ୍ରଶ୍ନ ପଡ଼ିବାର ସମ୍ଭାବନା ଅଛି। ଆଜି ଆମେ ଆଲୋଚନା କରିବା MAOD ବୁକ୍ 10ର ବ୍ଲକ୍ 1 ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ଓ ସମାଲୋଚନା ପଦ୍ଧତି। ଏହି ବ୍ଲକ୍ 1ରେ ଆମମାନେ ପଢ଼ିବା ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱର ସଂକ୍ଷିପ୍ତ ଇତିହାସ। ତାହେଲେ ସୋନାଲିକା, ସରିତା, ପ୍ରତାପ, ଅମୂଲ୍ୟ ସବୁ ପିଲାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କର ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଆଜିଠୁ କ୍ଲାସ୍ ଆରମ୍ଭ ହୋଇଯାଇଛି ବୋଲି, ତାକି ସମସ୍ତେ ଏହି କ୍ଲାସ୍ର ଭରପୁର ମଜା ନେଇପାରିବା। ବହୁତ ସୁନ୍ଦର ଟପିକ୍ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ, ମୋର ଅତି ପ୍ରିୟ ବିଷୟ। ଏହି ବିଷୟ ଉପରେ ପୋଷ୍ଟ ମର୍ଟେମ ଉପରେ ମଧ୍ୟ ମୁଁ ଡିଲିଟ୍ କରିଛି ପିଲାମାନେ, ତେଣୁ ଏହି ତତ୍ତ୍ୱର ଆଲୋଚନା ମୋ ପାଇଁ ଅତି ସୁଖଦ। ଆମମାନେ ଜାଣି ରଖିବା, ଜାଣିବାକୁ ପାଇବା ଯେ ଆମ ଓଡ଼ିଆ ଭାଷା ଉପରେ ସଂସ୍କୃତ ସାହିତ୍ୟର ଯେତେ ପ୍ରଭାବ ରହିଛି, ସେହିପରି ଭାବରେ ପାଶ୍ଚାତ୍ୟ ସାହିତ୍ୟର ତତ୍ତ୍ୱଗୁଡ଼ିକର ମଧ୍ୟ ପ୍ରଭାବ ରହିଛି, ବିଶେଷତଃ ସମାଲୋଚନା ସାହିତ୍ୟରେ। ଆଜି ଆମେ ଜାଣିବା ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ଓ ସମାଲୋଚନା ପଦ୍ଧତି ବହିର ପ୍ରଥମ ଏକକ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱର ବିବର୍ତ୍ତନ। ଏହି ବିବର୍ତ୍ତନର ପ୍ରକ୍ରିୟା ଭିତରେ କିପରି ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ସେହି ଦେଶଗୁଡ଼ିକରେ, ପାଶ୍ଚାତ୍ୟ ଦେଶଗୁଡ଼ିକରେ କିପରି ବିକାଶ ଲାଭ କରିଥିଲା, ତା'ର ସମାଲୋଚନା ପଦ୍ଧତି, କେଉଁ କେଉଁ ଲେଖକ କବିମାନେ କେଉଁ କେଉଁ ତତ୍ତ୍ୱର ଆଧାରକୁ ଆରମ୍ଭ କରିଥିଲେ, କିପରି ବିକାଶ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ପହଞ୍ଚିଛି, ତାପରେ ପରେ ଆମେ ଅନ୍ୟ ଦିନଗୁଡ଼ିକରେ ପଢ଼ିବା କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍, ତା ସହିତ ପ୍ରତୀକବାଦ ଓ ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ ଓ ବାସ୍ତବବାଦ। ମୁଁ ଆପଣଙ୍କୁ କହି ରଖିବି ଏ ବିଷୟଗୁଡ଼ିକୁ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ, ବହୁତ ଭଲ ଲାଗିବ। ତ ଚାଲନ୍ତୁ, ବିକଜ୍ ୱେଷ୍ଟର୍ଣ୍ଣ ଲିଟରେଚର୍ ଆମ ଓଡ଼ିଆ ସାହିତ୍ୟକୁ ବା ଭାରତୀୟ ପ୍ରାଦେଶିକ ସାହିତ୍ୟଗୁଡ଼ିକୁ, ବିଶେଷତଃ ସମାଲୋଚନା ଏବଂ ସମୀକ୍ଷା ପଦ୍ଧତିଗୁଡ଼ିକୁ ଏତେ ବେଶୀ ପ୍ରଭାବିତ କରିଛି ଯେ ଆଜି ଆମେ ସମଗ୍ର ବିଶ୍ୱ ସହିତ ତାଳ ଦେଇ ସେଇଥିରୁ ଆହରଣ କରି ଏବଂ ସେମାନଙ୍କଠାରୁ ଶିଖି ଆମର ସମାଲୋଚନା ପଦ୍ଧତିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ନୂଆ ଢାଞ୍ଚାରେ ଗଢ଼ିପାରିଛୁ। ସଂସ୍କୃତ ସାହିତ୍ୟର ଓଡ଼ିଆ ସାହିତ୍ୟ ଉପରେ ଯେଉଁଭଳି ପ୍ରଭାବ, ପାଶ୍ଚାତ୍ୟ ସାହିତ୍ୟର ମଧ୍ୟ ସେହିପରି ପ୍ରଭାବ କିଛି କମ୍ ନୁହେଁ। ଆଜି ଆମେ ପଢ଼ିବା ଯେ ଏକବିଂଶ ଶତାବ୍ଦୀରେ ଏଇ ଯେଉଁ ଜ୍ଞାନର ପରିମଣ୍ଡଳ ଏତେ ପରିବ୍ୟାପ୍ତ ହୋଇଯାଇଛି, ଆଜି ଏକବିଂଶ ଶତାବ୍ଦୀରେ ଆମେ ଓଡ଼ିଶାରେ ଓଡ଼ିଆ ଭାଷାରେ ମଧ୍ୟ ଆନ୍ତର୍ଜାତୀୟ ସ୍ତରର ସାହିତ୍ୟ ସାଧନା କରିପାରୁଛୁ, ଲେଖିପାରୁଛୁ, ପଢ଼ିପାରୁଛୁ। ଏହା କିପରି ହେଲା? ଆଜିର ସମୟରେ ସାହିତ୍ୟ ସୃଷ୍ଟି କରିବା କୌଣସି ଗୋଟିଏ ଆଞ୍ଚଳିକ ସୀମା ମଧ୍ୟରେ ସୀମିତ ହୋଇ ରହିନାହିଁ ପିଲାମାନେ, ଏହା ସମଗ୍ର ଗ୍ଲୋବ୍କୁ, ସମଗ୍ର ପରିମଣ୍ଡଳକୁ ଏହା ବ୍ୟାପ୍ତ ହୋଇଯାଇଛି। ଆଜି ଗ୍ଲୋବାଲାଇଜେସନ୍ ପରେ ପରେ, ଉଦାରୀକରଣ ପରେ ପରେ, ସମଗ୍ର ବିଶ୍ୱ ଯେପରି ଗୋଟିଏ ଗ୍ରାମରେ ପରିଣତ ହୋଇଯାଇଛି, ତ ପାରସ୍ପରିକ ଦୂରତା ମଧ୍ୟ କମିଯାଇଛି। ଆଉ ଇଣ୍ଟରନେଟ୍ ଯେଉଁଭଳି ଭାବରେ ରିଭଲ୍ୟୁସନ୍ ଆଣିଦେଇଛନ୍ତି,
व्हाट्सएप कोंतु फेसबुक कोंतु इंस्टाग्राम कोंतु किमा ऑनलाइन रे आमे जे पा आपण समस्त आपण को घरे अछंती मोबाइल टे धरि छंती किबा लैपटॉप टे धरि छंती मु आपण मन को पढौची तो आम मन को भीतर जो आदान प्रदान कम्युनिकेशन शिक्षा रो आदान प्रदान देखंतु केते सहज लब्ध होई जाइची तो सेई परि भाबरे साहित्य को समृद्ध करबा पाइका प्राच्य काव्य तत्ववित माने जेउ भली भाबरे तांकर अवदान देई जाई छंती सेई परि भाबरे पाश्चात्य काव्य तत्ववित मानकर प्रचेष्टा मध्य किछि कम नहि अव्याहत रहिछि ए पर्यंत आहुरि नूतन नूतन परीक्षा निरीक्षा करबा पई तो आजि आमे जानिबा भाव ओ भाषातात्विक अध्ययन उपरे जेउ जेउ साहित्यिक माने तांकर कोन कोन मतवाद गुडीक देइछन्ति साहित्यर मूल्यांकन प्रसंगरे काव्य तत्ववित मानकर जेउ सबु सिद्धांत गुडीक अछि आमे ताकु किछि किछि आलोचना करबा तेबे पाश्चात्य काव्य तत्वरे अनेक परिवर्तन होईछि प्राथमिक स्तर रे जहा थिला आजि सेथिरे बहुत नूतनता आसीछि पाश्चात्य काव्य तत्व ओ समालोचना रे जो नूतन पद्धति गुडीक सेई गुडीक आपन मानकु जणैबा पई ओडिसा राज्य मुक्त विश्वविद्यालय रो एही सुंदर प्रयास एथिरे आम माने जानिबा पिला माने सर्जन सृष्टि रो व्याख्या पूर्वक पाठकर रुचि को किपरि मार्जना करा जाय पारे तार किपरि प्रचेष्टा करा जायतिला आमे जानिबा सारस्वत सृष्टि संपर्क रे की मौलिक नीति निर्धारित करा जाय पारिथिला पाश्चात्य साहित्य जगत रे आमे जानिबा लेखकंकर कोण अभिमुख्य थिला पाठक जगत प्रति एवं साहित्य प्रति लेखक निज सृष्टि मध्य रे निजर अभिमुख्य प्रकाश करबा को केते दूर समर्थ होई पारिथिले से जा चिंता करूथिले जहा से मनकर चेतना रे थिला ताहा कोन वास्तविक साहित्यर प्रतिफलित होई पारिथिला लेखकंकर वक्तव्य से जहा कहबा को चाहि चंती ताहा पाठक बा समालोचक केते दूर ग्रहणीय करि पारि चंती ले साहित्य रे अस्पष्ट थिबा किछि काव्य तत्व माध्यम रे लेखकंकर अंतर्निहित गुणावली लेखकंकर अंतर्निहित शक्ति केते दूर परिप्रकाशित होई पारिथिला आमे जानिबा सृष्टा सृष्टि ओ पाठक मध्य रे जो जोगसूत्र रक्षा करबा पई काव्य तत्व गुडी को जो साहित्यिक मर्यादा पाइथिले से संबंध रे आजि आमे सम्यक आलोचना करबा पिला माने तेबे आमे जेतेबेले एही पाश्चात्य काव्य तत्व विषय रे आलोचना करूचे मु आपनको कहि रखिबी जे एही प्रथम एककटर नाम होउची पाश्चात्य काव्य तत्वर विवर्तन एवं एही विवर्तन भितरे आमे पाश्चात्य काव्य तत्वर संक्षिप्त परिचय पाइबा किछिटा इतिहास आमे देखि देबा जे परि आमे ओडिया साहित्यर इतिहास देखुचे जे परि भारतीय प्राचीन काव्य तत्वर इतिहास पढिथिले ठीक सेही परि आपनकर बुक 10 रे आमे पढिबा पाश्चात्य काव्य तत्वर सुंदर इतिहास आजि जेतबेले आमे पाश्चात्य काव्य तत्वर आलोचना करूचे सेतबेले आमे निहाति बाबरे मने पकेइ पारिबा सीडेन डाइड्रेन सामुएल जॉनसन एवं जो अन्यान्य शिल्पी माने क्लासिक एवं रोमांटिक साहित्य विषय रे अनेक चर्चा करि जाय चंती पाठकीय प्रतिक्रिया विषय रे कहि जाय चंती इतिहासवादी संगठन विषय रे कहि जाय चंती अनेक अनेक गुडीए तत्व पाश्चात्य साहित्य रे रहिछि आमे तो केवल किछिटा प्रधान तत्व को आज आलोचना करबा पाश्चात्य काव्य तत्वर संक्षिप्त परिचय चालंतु देखि देबा जदि आपण को पाखरे एमए ओडी 10 बही अछि ब्लॉक 1 अछि तबे बही निश्चित बाबरे खोलंतु आपण को आहुरी भल लागिवो ए क्लास टी एवं जदि आपण को पाखरे बही नाही तबे भी किछि असुविधा नाही खाता ओ पेन बाहर करंतु किछि किछि लेखिबा पई जदि दरकार पड़िबो लेखिबे एवं पीडीएफ फाइल ता ई ज्ञान सागर रु osou.ac.in रु डाउनलोड करी आराम से पढ़िबी पारिबे सो वेरी गुड आफ्टरनून आपन समस्त को आउ थरे स्वागत जणैली तेबे आमे आजि आलोचना करू जे पाश्चात्य काव्य तत्वर किछि संक्षिप्त परिचय ए जो तत्व गुडी को बा समालोचना पद्धति गुडी को जो माने वाट्सवर्थ हुंतु सेली हुंतु बायरन हुंतु बा जो मन को नाम वर्तमान मुनेली डाइड्रेन सैमुएल जॉनसन सिडनी अरिस्टोटल प्लेटो सोक्रेटिस
ଏମାନେ ସବୁ ବିଶିଷ୍ଟ ଚିନ୍ତା ନାୟକମାନେ। ସେମାନେ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱରେ ବ୍ୟାପକ ପରିବର୍ତ୍ତନ ଆଣିଦେଇ ପାରିଥିଲେ, ପାଠକଙ୍କର ରୁଚିକୁ ମଧ୍ୟ ପରିବର୍ତ୍ତିତ କରିଦେଇ ପାରିଥିଲେ। ତେଣୁ ଚାଲନ୍ତୁ ସେମାନଙ୍କୁ ଆମେ ଆଲୋଚନା କରିବା କିଛି କିଛି। ତେବେ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ କ୍ଷେତ୍ରରେ ଯେଉଁମାନେ ବିଶିଷ୍ଟ ଚିନ୍ତା ନାୟକ ଥିଲେ, ଯଦି ସେମାନଙ୍କ ନାମକରଣ କରାଯାଏ, ଆପଣ ଲେଖି ରଖନ୍ତୁ ପ୍ଲାଟୋ, ଆରିଷ୍ଟଟଲ, ଲଞ୍ଜାଇନ୍ସ, କେଣ୍ଟ, ମାଥ୍ୟୁ ଆର୍ନୋଲ୍ଡ, ହେଗେଲ, କଲରିଜ, ୱାର୍ଡସୱାର୍ଥ, ରିଚାର୍ଡ ସ୍କ୍ରୋଚେ, ବ୍ରାଡଲେ, ଏମାନେ ସବୁ ସାହିତ୍ୟ ସମାଲୋଚନା କ୍ଷେତ୍ରରେ ବିବିଧ ମାର୍ଗ ପ୍ରସ୍ତୁତ କରିଥିଲେ। ଏମାନେ ଥିଲେ ସାହିତ୍ୟର ସମାଲୋଚକ, ଏମାନେ ଥିଲେ ସମୀକ୍ଷକ। ଗୋଟେ ସାହିତ୍ୟ କିପରି ହେବା ଦରକାର, କ'ଣ ତା'ର ନିୟମ ରହିବା ଦରକାର, କେଉଁ କେଉଁ ଗୁଣାବଳୀ ଥିଲେ ଗୋଟିଏ ସାହିତ୍ୟକୁ ଉତ୍କୃଷ୍ଟ ସାହିତ୍ୟ କୁହାଯାଇପାରିବ, ସାହିତ୍ୟ କେମିତି ଲେଖାଯାଏ ଏବଂ ଲେଖାଯିବା ଉଚିତ, ଏହି ଉପରେ ବହୁତ ନିୟମବାଳୀ ସେମାନେ ମଧ୍ୟ କହିଯାଇଛନ୍ତି। ସେଗୁଡ଼ିକୁ ଆମେ ଟିକେ ଟିକେ ଆଲୋଚନା କରିନେବା। ତେବେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଆଧାରରେ ଆମେମାନେ ସେହି କାବ୍ୟଶାସ୍ତ୍ର, ଆପଣ ମନେ ପକାନ୍ତୁ ଯେତେବେଳେ ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଥିଲେ, ଆମେ ରସ, ରୀତି, ଗୁଣ, ବକ୍ରୋକ୍ତି ଏହିଭଳି ଭାବରେ ପ୍ରାଚ୍ୟ ଭାରତୀୟ କାବ୍ୟ ତତ୍ତ୍ୱ ଆଲୋଚନା କରିଥିଲେ। ଆଜି ଆମେ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ଆଲୋଚନା କରୁଛେ। ଯେଉଁମାନଙ୍କ ପାଖରେ ବହି ନାହିଁ ସେମାନେ OSOU.SC.INର ଇ ଜ୍ଞାନସାଗରରୁ PDF ଡାଉନଲୋଡ଼ କରିଦିଅନ୍ତୁ, ଆରାମସେ ପଢ଼ିବେ। ବହିକୁ ଜଗିଲେ ଆପଣଙ୍କର ପରୀକ୍ଷା ଟାଇମ୍ ଚାଲିଆସିବ, ଆପଣ ପଢ଼ିପାରିବେନି। ତେବେ ଲେଖି ରଖନ୍ତୁ ପାଶ୍ଚାତ୍ୟ କାବ୍ୟଶାସ୍ତ୍ର ଅନୁସାରେ କାବ୍ୟ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ବସ୍ତୁନିଷ୍ଠ, ଅନ୍ୟଟି ହେଉଛି ବ୍ୟକ୍ତିନିଷ୍ଠ। ଏହିଭଳି ଭାବରେ ଗୋଟିଏ କାବ୍ୟ ତତ୍ତ୍ୱକୁ ଆମେ କାବ୍ୟର ଯେଉଁ ସୌନ୍ଦର୍ଯ୍ୟ ଗୁଡ଼ିକୁ ଦେଖିକି, ବାହ୍ୟ ସୌନ୍ଦର୍ଯ୍ୟ, ଅନ୍ତ ସୌନ୍ଦର୍ଯ୍ୟ, ଗଠନ ରୀତି ଏସବୁକୁ ଦେଖିକି ଆମେ ଦୁଇ ପ୍ରକାରରେ ଏହାକୁ ଡିଭାଇଡ଼ କରିପାରିବା, ବିଭକ୍ତ କରିଦେଇପାରିବା। ଗୋଟିଏ ହେଉଛି ବସ୍ତୁନିଷ୍ଠ, ଅନ୍ୟଟି ହେଉଛି ବ୍ୟକ୍ତିନିଷ୍ଠ। ତେବେ ବସ୍ତୁନିଷ୍ଠ କ'ଣ, ବ୍ୟକ୍ତିନିଷ୍ଠ କ'ଣ, ଏହା ତ ଆମେ ସବିସ୍ତାରେ ଆଲୋଚନା କରିବା। ତେବେ ବସ୍ତୁନିଷ୍ଠ ଚେତନାରେ ଗୋଟିଏ କାବ୍ୟର, ମନେ ରଖନ୍ତୁ ପିଲାମାନେ, ବସ୍ତୁନିଷ୍ଠ ଚେତନାରେ ଗୋଟିଏ କାବ୍ୟର ବାହ୍ୟ ସୌନ୍ଦର୍ଯ୍ୟ ବିଷୟରେ, ତା'ର ଗଠନ ରୀତି ବିଷୟରେ ଆଲୋଚନା କରାଯାଇଥାଏ। କେହି କେହି ସମାଲୋଚକ ବସ୍ତୁନିଷ୍ଠ ପଦ୍ଧତିକୁ ଗ୍ରହଣ କରିଥାନ୍ତି, ଏଥିରେ ଗୋଟିଏ କାବ୍ୟଟି କେତେ କେମିତି ଲେଖାଯାଇଛି, କେତେ ଧାଡ଼ିରେ ଲେଖାଯାଇଛି, ତା'ର ଯତିପାତ କିପରି ହେଉଛି, ତା'ର ନିୟମଟି କ'ଣ ଅଛି, କେଉଁ ପ୍ରକାରର ବୃତ୍ତି ସେ ଗ୍ରହଣ କରିଛି, ତ ଏହିଭଳି ଭାବରେ କେଉଁ ଷ୍ଟାଇଲ୍ରେ ଲେଖାଯାଇଛି। ତେଣୁ ଗଠନ ରୀତି ଏବଂ ବାହ୍ୟ ଯେଉଁ ସୌନ୍ଦର୍ଯ୍ୟ ତାକୁ ଯେଉଁଠି ଆଲୋଚନା କରାଯାଏ, ସମାଲୋଚନା କରାଯାଏ, ତାକୁ କୁହାଯାଏ ବସ୍ତୁନିଷ୍ଠ। ପ୍ଲାଟୋ, ଆରିଷ୍ଟଟଲ, ଡାଇଡ୍ରେନ୍, ଜନସନ୍, କାର୍ଲାଇଲ୍ ଏମାନେ ସବୁ, ଆର୍ନୋଲ୍ଡ, ମାଥ୍ୟୁ ଆର୍ନୋଲ୍ଡ, ଏମାନେ ସବୁ ଏହି ବାହ୍ୟ ସୌନ୍ଦର୍ଯ୍ୟର ଆଲୋଚନା କରିଛନ୍ତି, ଗଠନ ରୀତିର ଆଲୋଚନା କରିଛନ୍ତି। ବ୍ୟକ୍ତିନିଷ୍ଠ କାବ୍ୟ ଚେତନା ତାହା କ'ଣ? ବସ୍ତୁନିଷ୍ଠରେ ଆପଣମାନେ କାବ୍ୟର ବାହ୍ୟ ସୌନ୍ଦର୍ଯ୍ୟ, କାବ୍ୟର ଗଠନ ରୀତି ଆଲୋଚନା କରିବା ଦେଖିବେ। ବହୁତ ସମାଲୋଚକ, ବହୁତ କ୍ରିଟିକ୍ସ, ବହୁତ ସମୀକ୍ଷକ ଯେଉଁମାନଙ୍କ ନାଁ ନେଲି, ମାଥ୍ୟୁ ଆର୍ନୋଲ୍ଡ ଠାରୁ ଆରମ୍ଭ କରି ପ୍ଲାଟୋ, ଡାଇଡ୍ରେନ୍, ଆରିଷ୍ଟଟଲ, ସେମାନେ ସମସ୍ତେ ଏହି ବସ୍ତୁନିଷ୍ଠ ପଦ୍ଧତିର ଅନୁସରଣ କରିଥିଲେ। ଆମେ ଯଦି ଅନ୍ତର୍ ଯେଉଁ ଚେତନା ଦେଖିବା, ବ୍ୟକ୍ତିନିଷ୍ଠ କାବ୍ୟ ଚେତନାରେ କାବ୍ୟର ଅନ୍ତର୍ନିହିତ ସୌନ୍ଦର୍ଯ୍ୟ ବା ଭାବ ପକ୍ଷ ଉପରେ ଗୁରୁତ୍ୱ ଦିଆଯାଏ, ଅନ୍ତର୍ନିହିତ ସୌନ୍ଦର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବା କ'ଣ ଏବଂ ବାହ୍ୟ ସୌନ୍ଦର୍ଯ୍ୟ କ'ଣ ଆମେ ଆଲୋଚନା କରିବା। ତେବେ ଏଇ ଯେ ଅନ୍ତର୍ନିହିତ ଚେତନା ଉପରେ ଗୁରୁତ୍ୱ ଦିଆଯାଏ, ଯାହାକୁ ଆମେ ବ୍ୟକ୍ତି ଚେତନା ବୋଲି କହୁଛେ, ସେହି ଧାରାର ସାହିତ୍ୟିକମାନେ ହେଲେ ୱାର୍ଡସୱାର୍ଥ, କଲରିଜ୍, ସେଲି, ଏଡଗାର ଆଲାନ୍ ପୋ, ଏଇମାନେ ସବୁ ଅନ୍ତର୍ଚେତନା ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ଯଦି ଲେଖୁଛନ୍ତି ପିଲାମାନେ ତେବେ
পেন খাতা কাড়ি লেখন্তু বস্তুনিষ্ঠ আলোচনা বা বস্তুনিষ্ঠ চেতনা আমি কাহাকু কহিবা। এই প্রসঙ্গে সক্রেটিস প্রথমে মনে পড়ন্তি প্রাচ্য সাহিত্যিক দার্শনিক সক্রেটিসক দৃষ্টিরে কবিতা কর্ম হেউচি দৈবী প্রেরণার উৎস। যদি দেবী দেবতা কাহাকু আশীর্বাদ করিথান্তি মিউজ বা সরস্বতী কাহাকু আশীর্বাদ করিথান্তি তেবে যাই সে সফল সাহিত্যিক হয়ে পারিবে। যদি কেউ সফল সাহিত্যিক অছন্তি তাঙ্ক উপরে দেবী দেবতাঙ্কর আশীর্বাদ যদি থাকে তেবে যাই সে সফলতা পাই পারিবে। ঈশ্বর কবির চেতনা মাধ্যমে সাধারণ জনতা পাখরে আত্মপ্রকাশ করন্তি। এহা কহিবা দ্বারা সক্রেটিস যেতবেলে এই কথাটা কহিলে সেতবেলে কবিমানঙ্কর বহুত সম্মান বড়িগলা। সেমানকু যে দেবী দেবতাঙ্কর সিধাসলক আশীর্বাদ রহিছি এবং দেবী দেবতাঙ্কর আশীর্বাদ বিনা কেহি কবি হেই পারিবে নাহি এহা বিশিষ্ট দার্শনিক সক্রেটিস কহিতিলে। তেণু যেমানে কবিতা রচনা সেই সময়রে করিতিলে সেমানে সমাজের উচ্চ স্তরর লোকমানক দ্বারা বহুত বেশি আদৃত হইতিলে। সেমানকু সমাজের গোটিয়ে উচ্চ স্থান সম্মানিত স্থান প্রদর্শিত করাযাইতিলা। কিন্তু সক্রেটিসঙ্কর অনুগামী শিষ্য প্লাটো তাঙ্কর কাব্য সম্পর্কে তাঙ্কর দৃষ্টিভঙ্গী ভিন্ন ভাবরে সে দেইতিলে। সে এহাকু গ্রহণ করি নথিলে। সে কাব্যকু সৌন্দর্য দৃষ্টিরু বিবেচনা ন করিকি জনে দার্শনিক জনে সমাজ সংস্কারকর দৃষ্টিভঙ্গী নেই দেখিলে। যেউ কবিমানে সামাজিক চিত্র দেউচন্তি সামাজিক বিধি ব্যবস্থার উন্মেষ উত্তরণরে গোটিয়ে উল্লেখনীয় ভূমিকা রয়েছে সে সে সম্পর্কে কহিলে। কিন্তু প্লাটো কহিলে কবিমানে সমাজের রহিবা কথা নুহে। প্লাটোঙ্ক দৃষ্টিভঙ্গীরে জ্ঞানর অভিবৃদ্ধি যে মানবর ভাবনাকু প্রভাবিত করিব তা সহিত ব্যক্তিগত পারিবারিক সমাজ ও সামাজিক জীবন ও রাষ্ট্রীয় জীবনরে অনিয়মিততার সূত্রপাত করিব। প্লাটো কবি এবং কবিতাকু সমর্থন করু নথিলে। কল্পনার প্রসূত কোণী কাব্য কবিতাকু সে বিলকুল বি অগ্রাধিকার দেউ নথিলে। সেথিপাই সে কহিতিলে যে কবি এবং কবিতাকু আদর্শ রাজ্যের বহিষ্কার করিবা দরকার। আরিস্টটল থিলে প্লাটোঙ্কর ছাত্র। এই যে মতবাদ দেলে প্লাটো আরিস্টটল তাকু প্রত্যাখ্যান করিদেলে। আরিস্টটল কবিতাকু কাব্য শাস্ত্র দৃষ্টিকোণরু পর্যবেক্ষণ কলে। তাপরে পরে সে তাঙ্কর নিজস্ব মতবাদ দেলে। আরিস্টটলঙ্ক যুক্তি থিলা যে সার্বজনীন মূল্যবোধ উপরে কবিতা প্রতিষ্ঠিত সমালোচকর জনক। আমি যেতগুড়ি আজ সমালোচনা সাহিত্য দেখুছে দর্শন শাস্ত্র হেউ কিংবা অন্য কোনসি শাস্ত্রে আপনার যেত ক্রিটিকাল রিভিউ দেখুছেন ইংরাজি সাহিত্য হো ওড়িয়া সাহিত্য হো ভারতীয় অন্যান্য প্রাদেশিক সাহিত্য হো যেটি আপনার সমালোচনা দেখুছেন মনে রাখন্তু পিলা মানে আরিস্টটলঙ্কু সমালোচনার জনক ভাবরে স্বীকৃতি দিয়া যাইছি। কাহিকি না আরিস্টটলঙ্কর কাব্য তত্ত্ব পোয়েটিক্স পোয়েটিক্স নামক গ্রন্থরে সে সমালোচনা নিমিত্ত বহুত গুড়িয়ে নিয়ম প্রণয়ন করিথিলে এবং সেই নিয়ম গুড়িক সার্বজনীন ভাবরে সর্বকালরে গৃহীত হেলা। পোয়েট্রিকু সে কেতে সুন্দর ভাবরে কহিলে পিলা মানে যদি চাহুচন্তি আপন লিখিকি বি রখন্তু পোয়েট্রি ইজ আন ইমিটেশন অফ নেচার থ্রু দি মিডিয়াম অফ ল্যাঙ্গুয়েজ। আরিস্টটল কহিলে যে পোয়েট্রি ইজ দ ইমিটেশন অফ নেচার থ্রু দ মিডিয়াম অফ ল্যাঙ্গুয়েজ। পোয়েট্রি বা কাব্য কবিতা আউ কিছু নুহে আমার যে প্রকৃতি চতুর্দিগরে ঘেরি রয়েছে গছ লতা বন পাহাড় তাহাকু কেবল সে অনুকরণ করুছি কাহা মাধ্যমে থ্রু দ মিডিয়াম অফ ল্যাঙ্গুয়েজ ভাষা মাধ্যমে সে প্রকৃতি কি হুই কেবল ইমিটেশন করুছি অনুকরণ করুছি। তেণু কবিতা আউ কিছু বি নুহে। কবিতাকু সে দুই ভাগরে বিভক্ত করিথিলে পিলা মানে যে প্রকৃতিকু আমি প্রকৃতি বিষয়ে আলোচনা করুছি আরিস্টটলঙ্কর মতবাদ আলোচনা করুছে। আরিস্টটল কহিলে প্রকৃতিকু অনুকরণ করিবা হচ্ছে কবিতার কাম। তেণু সে প্রকৃতিকু দুই ভাগরে বিভক্ত কলে।
ଯଦି ଆପଣ ପାରୁଛନ୍ତି ଲେଖି ଦିଅନ୍ତୁ ପିଲାମାନେ। ପ୍ରକୃତି ଯେଉଁ ଦୁଇ ଭାଗରେ ବିଭକ୍ତ ହୋଇଥିଲା ତାହା ହେଉଛି ବାହ୍ୟ ପ୍ରକୃତି ଏବଂ ଅନ୍ତ ପ୍ରକୃତି। ବାହ୍ୟ ପ୍ରକୃତି ନଦୀ ନାଳ ଏଇ ଯେଉଁ ଶ୍ୟାମଳ ଉପବନ ପାହାଡ଼ ପର୍ବତ ଝରଣା ଗାଈ ଗୋରୁ ଗଛଲତା ମଣିଷ ଆମ ଚତୁଃପାର୍ଶ୍ୱର ପୃଥିବୀରେ ଆମେ ଯେ ପରିବେଶ ଦେଖୁଛୁ ପ୍ରକୃତିର ଚିତ୍ରଣ ଦେଖୁଛୁ ତାହାକୁ କୁହାଯାଏ ବାହ୍ୟ ପ୍ରକୃତି। ଆରିଷ୍ଟଟଲ ପ୍ରକୃତିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ ଯାହାକୁ ନେଇ କାବ୍ୟ କବିତା ରଚନା କରାଯାଇପାରେ ରଚନା କରେ କବି। ବାହ୍ୟ ପ୍ରକୃତି ଗଲା ଅନ୍ତ ପ୍ରକୃତି ଆମମାନଙ୍କର ସମସ୍ତଙ୍କର ଅନ୍ତରରେ ପୁରୀ ରହିଛି ଦୟା କ୍ଷମା କରୁଣା ପ୍ରେମ ଅହିଂସା ଏବଂ ପରସ୍ପରକୁ ଆପଣାଇ ନେବାର ଯେଉଁ ଶକ୍ତି ଯେଉଁ ସହିଷ୍ଣୁତା ଏହିସବୁ ସେ କହିଲେ ଅନ୍ତ ପ୍ରକୃତି। ତେଣୁ ଗୋଟିଏ କବି ଯେତେବେଳେ କବିତା ଲେଖେ ସେ ବାହ୍ୟ ପ୍ରକୃତି ଆଉ ଅନ୍ତ ପ୍ରକୃତିର ମିଳନରେ ତାହାର ସର୍ଜନଶୀଳ ଜଗତରେ ସୃଷ୍ଟି କରିଚାଲେ ଏବଂ ସେହି ସୃଷ୍ଟିର ଅନନ୍ତ ପ୍ରକ୍ରିୟା ଭିତରେ ଅପାରେ କାବ୍ୟ ସଂସାରେ କବିରେ ବହ ପ୍ରଜାପତି ତାରି ଭିତରେ ସେ କାବ୍ୟର ସର୍ଜନା କରେ। ଆମେ ଯେତେବେଳେ ପ୍ରକୃତି କବି ଗଙ୍ଗାଧର ମେହେରଙ୍କୁ ଆଲୋଚନା କରୁ ସେତେବେଳେ ଆମେ ଏହି ବାହ୍ୟ ପ୍ରକୃତି ଏବଂ ଅନ୍ତ ପ୍ରକୃତି ବିଷୟରେ ବହୁତ ଗୁଡ଼ିଏ ଆଲୋଚନା କରିଛେ ପିଲାମାନେ। ଆରିଷ୍ଟଟଲଙ୍କର ମତରେ ଅନୁକରଣ ମାନେ ହେଉଛି ବାହ୍ୟ ଜଗତର ଫଟୋଗ୍ରାଫିକ ନୁହେଁ। ଆମେ ଗୋଟେ ଫଟୋ ଉଠେଇ ଦେଉଛେ କି ଏଇଠି ନଦୀ ଅଛି ଏଇଠି ପାହାଡ଼ ଅଛି ଏଇଠି ସୂର୍ଯ୍ୟ ଉଇଲେ ସେ କହୁଛନ୍ତି ନା ଏହା ଏକ ଭାବମୟ ପରିପ୍ରକାଶ। କେବଳ ପାହାଡ଼ର ବର୍ଣ୍ଣନା କରିଦେବା କେବଳ ନଦୀର ବର୍ଣ୍ଣନା କରିଦେବା ସେଇଠି ଶେଷ ହେଇଯାଏନି। ପାହାଡ଼କୁ ଦେଖିକି ଆପଣଙ୍କର ଯେଉଁ ଉଚ୍ଛ୍ୱାସ ଅନ୍ତରରୁ ଆସୁଛି ନୈତିକତାର ଆଲୋକରୁ ଏହି ଯେ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉଛି ତାହା କହୁଛି ତାହାରି ଭାବମୟ ପରିପ୍ରକାଶ ହେଉଛି କବିତା। ଆରିଷ୍ଟଟଲ ଏହା କହିଲେ ସେଥିରେ ସେ କହିଲେ ଯେ ଏହା ମନୋରଞ୍ଜନ ଧର୍ମୀ ନୁହେଁ ବରଂ ନୀତିଶିକ୍ଷା ପ୍ରଦାନକାରୀ। ଡାଇଡ୍ରେନଙ୍କର ମତ ହେଉଛି ଯେ କବିତାରେ ସଙ୍ଗୀତ ଥିବା ନିହାତି ଆବଶ୍ୟକ। ଏଇ ଯେଉଁ ସଙ୍ଗୀତ ନିର୍ଦ୍ଧାରଣ ସେ କରିଦେଲେ ସମନ୍ୱୟ କରିଦେଲେ କବିତାରେ ବହୁତ ଲୋକ କିନ୍ତୁ ତାକୁ ଗ୍ରହଣ କଲେ ନାହିଁ। ତେବେ ଆମେ ଯେତେବେଳେ ପ୍ରାଚ୍ୟ ସାହିତ୍ୟ ପଢ଼ୁଛେ ଯେତେବେଳେ ଓଡ଼ିଆ ପ୍ରାଚୀନ ସାହିତ୍ୟ ପଢ଼ିଛେ ଆପଣ ଦେଖିଥିବେ ଉପେନ୍ଦ୍ର ଭଞ୍ଜଙ୍କର ହଉ କିମ୍ବା ହଉ ରସକଲ୍ଲର କାବ୍ୟକାର କିମ୍ବା ଭାଗବତ ହୁଅନ୍ତୁ କିମ୍ବା ଦାଣ୍ଡି ରାମାୟଣ କିମ୍ବା ଲକ୍ଷ୍ମୀ ପୁରାଣ ଯଦି ସେଥିରେ ସାଙ୍ଗୀତିକତା ମିଶି ରହିନଥାନ୍ତା ହୁଏତ କାଳ କାଳ ପାଇଁ ମଣିଷ ଗୀତ ଗାଇ ଗାଇ ତାକୁ ମନେ ରଖିଥିଲା ବୋଲି ଆଜି ସେହି ସାହିତ୍ୟ ଆମ ପାଇଁ ନିତ୍ୟ ନୂତନ ପରି ପ୍ରତିଭାତ ହେଉଛି ନୁହେଁ ପିଲାମାନେ। ତେବେ ଉନବିଂଶ ଶତକର ସମାଲୋଚକ ଜନସନ୍ କାବ୍ୟରେ ଛନ୍ଦମୟତା ଉପରେ ଗୁରୁତ୍ୱ ଦେଲେ। ଏନସାଇକ୍ଲୋପେଡ଼ିଆ ବ୍ରିଟାନିକା ଚାମ୍ବର୍ସ ଡିକ୍ସନାରୀରେ ମଧ୍ୟ କବିତାର ସଂଜ୍ଞା ପ୍ରଦାନ କରାଗଲା କି ଚାମ୍ବର୍ ଡିକ୍ସନାରୀରେ କୁହାଗଲା ପୋଏଟ୍ରି ଇଜ୍ ଦ ଆର୍ଟ ଅଫ୍ ଏକ୍ସପ୍ରେସିଂ ଅଫ୍ ମେଲୋଡିୟସ୍ ୱାର୍ଡ଼ସ୍ ଥ୍ରୋ ହୁଇଚ୍ ଆର୍ ଦ କ୍ରିଏସନ୍ସ ଅଫ୍ ଇମାଜିନେସନ୍ସ ଆଣ୍ଡ ଫିଲିଙ୍ଗସ୍। ଆମେ ଯେ ଅନୁଭବ କରୁଛେ ଆମେ ଯେ କଳ୍ପନା ରାଜ୍ୟରେ କଳ୍ପନା କରୁଛେ ପୋଏଟ୍ରି ଆଉ କିଛି ନୁହେଁ ତାହାକୁ ଅଭିବ୍ୟକ୍ତି କରିବା ହେଉଛି କବିତାର କାମ କବିର କାମ ଏହା ଚାମ୍ବର୍ସ ଡିକ୍ସନାରୀରେ କୁହାଗଲା। ତେଣୁ ଚେତନାକୁ ପ୍ରଭାବିତ କରିବା ସହିତ ଚିତ୍ତବୃତ୍ତିକୁ ଆନ୍ଦୋଳିତ କରିବାର ସାମର୍ଥ୍ୟ ହିଁ ରହିଛି କବିତାରେ। ତେବେ ଏହା ଗଲା ବସ୍ତୁନିଷ୍ଠ ଚେତନା ବିଷୟରେ ଆଲୋଚନା। ଚାଲନ୍ତୁ ଦେଖିବା ବ୍ୟକ୍ତିନିଷ୍ଠ ଆଲୋଚନାଟି କ'ଣ ପିଲାମାନେ। ଆରିଷ୍ଟଟଲଙ୍କର ନୀତି ଓ ଆଦର୍ଶର ମାର୍ଗକୁ ଏଇ ବ୍ୟକ୍ତିନିଷ୍ଠ ଯେଉଁମାନେ ଲୋକମାନେ ଯେଉଁ କବିମାନେ ତାମାନେ ଫଲୋ କରିବାକୁ ଚେଷ୍ଟା କରୁଥିଲେ ସେମାନେ ପ୍ରତ୍ୟାଖ୍ୟାନ କରିଦେଲେ। ସେମାନେ କହିଲେ ଏଗୁଡ଼ାକ କିଛି ନୁହେଁ କାବ୍ୟର ବାହ୍ୟ ସୌନ୍ଦର୍ଯ୍ୟ ଉପରେ ଏତେ କଥା କାହିଁକି। କବି ଯାହା ଚିନ୍ତା କରୁଛି କବି ଯାହା ଭାବୁଛି ତାର ଅନ୍ତଃସ୍କରଣରେ ସିଏ ଯାହା ବି ଚିନ୍ତା କରେ ତାହା ହେଉଛି କବିତା। ପୋଏଟ୍ରି ଇଜ୍ ଦି ୱାର୍କ ଅଫ୍ ଇମାଜିନେସନ୍ ଆଣ୍ଡ ସ୍ପୋଣ୍ଟାନିୟସ୍ ଓଭରଫ୍ଲୋ ଅଫ୍ ପାୱାରଫୁଲ୍ ଫିଲିଙ୍ଗସ୍। ଏଇଟା ୱାର୍ଡସ୍ୱର୍ଥ କହିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ କବିର ଯେଉଁ ଗଭୀର ଭାବାନୁବେଗ ଯାହା ଅନ୍ତରରୁ ପ୍ରକାଶିତ ହେଉଛି ତାହା ହେଉଛି କବିତା। ସେ ନଦୀକି ଦେଖୁ ସେ ନାଳକୁ ଦେଖୁ ସେ ପାହାଡ଼କୁ ଦେଖୁ ପର୍ବତକୁ ଦେଖୁ ନାରୀକୁ ଦେଖୁ କି ମରୁଭୂମିକୁ ଦେଖୁ
ତା ଭିତରୁ ଯେଉଁ ଉଚ୍ଛ୍ୱସିତ ଆବେଗ ହେବ, ସ୍ପଣ୍ଟାନିୟସ୍ ଓଭରଫ୍ଲୋ ଅଫ୍ ପାୱାରଫୁଲ୍ ଫିଲିଙ୍ଗସ୍, ଏକଥା ସେ ଯେତେବେଳେ କହିଲେ, ଏକଥା ଟି ଏସ୍ ଏଲିଏଟ୍ ମଧ୍ୟ କହିଛନ୍ତି, ସେମାନେ କହିଲେ ତାହା ହେଉଛି କବିତା। ତେବେ କାବ୍ୟର ସଂଜ୍ଞା ନିରୂପଣ କରିବା ପାଇଁ ଯାଇ ସେ ପୁଣି କହିଲେ, ପୋଏଟ୍ରି, ଆପଣ ଲେଖିଦିଅନ୍ତୁ ପିଲାମାନେ, ପୋଏଟ୍ରି ଇଜ୍ ଦ ବେଷ୍ଟ ୱାର୍ଡ଼ସ୍ ଇନ୍ ବେଷ୍ଟ ଅର୍ଡ଼ର। ଯଦି ବେଷ୍ଟ ଅର୍ଡ଼ରରେ ବେଷ୍ଟ ୱାର୍ଡ଼କୁ ଆମେ ସଜେଇ ଦେବା, ଅର୍ଥାତ୍ ଯଦି ଉପଯୁକ୍ତ କ୍ରମ ବିନ୍ୟାସରେ ସର୍ବୋତ୍ତମ ଶବ୍ଦକୁ ଶୃଙ୍ଖଳାର ସହିତ ସଜ୍ଜୀକରଣ କରିଦେବା, ତେବେ ତାହା ହିଁ ହେବ କବିତା। ପି ବି ସେଲି କିନ୍ତୁ କହିଲେ, ଆନନ୍ଦମୟ ମାନସିକତାର ସର୍ବାଧିକ ସୁଖମୟ ଅଭିଭୂତି ବା ଅନୁଭୂତି ହେଉଛି କବିତା। କବିତା ଆନନ୍ଦ ପ୍ରକାଶ ପାଇଁ ହିଁ, ପୋଏଟ୍ରି ଇଜ୍ ଦ ରେକର୍ଡ ଅଫ୍ ଦ ବେଷ୍ଟ ଆଣ୍ଡ ହାପିଏଷ୍ଟ ମୋମେଣ୍ଟ ଅଫ୍ ଦ ହାପିଏଷ୍ଟ ମାଇଣ୍ଡ। ଯେତେବେଳେ ଏ କଥା ସେଲି କହିଲେ, ସେତେବେଳେ ବହୁତ ଦ୍ୱନ୍ଦ୍ୱ ଚାରିଆଡ଼େ ଦେଖାଦେଲା କି ମଣିଷର ସର୍ବୋତ୍ତମ ସୁଖ କେଉଁଟା, ମଣିଷର ସର୍ବୋତ୍ତମ ସୁଖାନୁଭୂତି ଅନୁଭୂତି କେଉଁଟା। ତେଣୁ ଏହାକୁ ମଧ୍ୟ, ଏହି ତତ୍ତ୍ୱକୁ ମଧ୍ୟ କାଟି ଦିଆଗଲା। ଲେହଣ୍ଟ କହିଲେ, କବିତା ହେଉଛି କଳ୍ପନାମୟ ଭାବନାପୂର୍ଣ୍ଣ ମନୋଭାବର ସାର୍ଥକ ପରିପ୍ରକାଶ। ତେଣୁ ଏହିପରି ଭାବରେ ବହୁ ଆଲୋଚକ ବହୁ ତତ୍ତ୍ୱ ନିର୍ଦ୍ଦିଷ୍ଟ କଲେ, ବହୁ ସିଦ୍ଧାନ୍ତ ଦେଲେ। ପ୍ଲାଟୋ, ଆରିଷ୍ଟଟଲ, ହୋଗେସ୍ଙ୍କ ଭଳିଆ ସାହିତ୍ୟ ତତ୍ତ୍ୱଦିତ୍ମାନେ ତାଙ୍କର ପ୍ରତିଭା ଓ ଅଭ୍ୟାସକୁ, ଯେକୌଣସି ଲୋକର ପ୍ରତିଭା ଏବଂ ଅଭ୍ୟାସକୁ କାବ୍ୟ ସୃଷ୍ଟିର ମୂଳ ପ୍ରେରଣା, ମୂଳ ଉତ୍ସ ଭାବରେ ଗ୍ରହଣ କଲେ। ବି କ୍ରୋସ୍ କହିଲେ, କବିତ୍ୱ ରୂପକ କ୍ଷେତ୍ରରେ ପ୍ରେରଣା ଓ କଳ୍ପନା ଏହି ଦୁଇଟା ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। କେମିତି କବି ପ୍ରେରିତ ହେଉଛନ୍ତି, କେମିତି କବି କଳ୍ପନା କରୁଛନ୍ତି, କାବ୍ୟ ସୃଷ୍ଟିରେ ସବୁଠୁ ବିଶିଷ୍ଟ ଭୂମିକା ହେଉଛି କଳ୍ପନାର। କେମିତି ତା'ର ଗୋଟିଏ ଅସାଧାରଣ କାବ୍ୟିକ କଳ୍ପନା ଯଦି ନଥିବ, ଯଦି ସେ ଚିନ୍ତା କରିପାରୁନାହାନ୍ତି, ଯଦି ସେ ଇମାଜିନେସନ୍ କରିପାରୁନାହାନ୍ତି, ସେ ତେଣୁ କାବ୍ୟ କିପରି ସୃଷ୍ଟି କରିପାରିବେ। ଯଦି ସେ ପ୍ରେରିତ କୌଣସି ଜିନିଷରୁ ହେଉନାହାନ୍ତି, ତାହେଲେ ସେ କେମିତି କବିତା ସୃଷ୍ଟି କରିପାରିବେ। ତେଣୁ ବହୁତ ଜଣ କଲେଜଙ୍କ ଠାରୁ ଆରମ୍ଭ କରି, ହଣ୍ଟଙ୍କ ଠାରୁ ଆରମ୍ଭ କରି ବହୁତ ଜଣ କାବ୍ୟ ନାୟକ ଯେଉଁମାନେ କାବ୍ୟ ଲେଖୁଥିଲେ, କବିମାନେ, ସେମାନେ ଏହି କଳ୍ପନା ଏବଂ ପ୍ରେରଣା ଉପରେ ସେମାନେ ଗୁରୁତ୍ୱ ଦେଲେ। ତେବେ ଦାର୍ଶନିକ କାଣ୍ଟ, ସେ ବହୁତ ଫେମସ୍, ବହୁତ ଜନାଦୃତ ତାଙ୍କର ଦର୍ଶନ ତତ୍ତ୍ୱ। ଦାର୍ଶନିକ ତା କାଣ୍ଟ, ଆମର ଏଇ ଯେଉଁ କଳ୍ପନା ଶକ୍ତି, ଇମାଜିନେସନ୍, କବି ଯେଉଁ କଳ୍ପନା ଶକ୍ତିକୁ ଆଧାର କରି କବିତା ଲେଖନ୍ତି, ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ପୁନଃ ଉତ୍ପାଦନ ନିମିତ୍ତ କଳ୍ପନା ଶକ୍ତି ଏକରେ, ଦୁଇ ରହୁଛି ଉଦ୍ଭାବନ କଳ୍ପନା ଶକ୍ତି, ନିଜେ ଗୋଟେ ଉଦ୍ଭାବକ ସେ ହେଇଥିବେ, ସୁସଂଗଠକ ହୋଇଥିବେ, କେମିତି ସେ ନୂଆ ରଙ୍ଗରେ ସଜେଇ ଦେଇପାରିବେ ତାଙ୍କର କଳ୍ପନାକୁ। ପୁନରୁତ୍ପାଦନ ନିମିତ୍ତ କଳ୍ପନା ଶକ୍ତି ମାନେ ହେଉଛି ନାନାଦି ଭାବନା, ଯେଉଁ ଗୋଟେ ଅବ୍ୟବ୍ୟସ୍ତ ହେଇକି ଚିନ୍ତା ଓ ଚେତନା ଭିତରେ ଘୁରି ବୁଲୁଥାଏ, ତାକୁ ସେ କେମିତି ସଜେଇକି ଅର୍ଡ଼ର୍ଲି ସେ ଲେଖିପାରିବେ। ତିନିରେ କହିଲେ ସୌନ୍ଦର୍ଯ୍ୟ ବୋଧକ କଳ୍ପନା ଶକ୍ତି, ଆମେ ସମସ୍ତେ ଗୋଟେ ଜିନିଷକୁ ଦେଖୁଥିବା, ଏଠି ଆମେ ସମସ୍ତେ ଦେଖୁଛେ ନଦୀଟିଏ ବହି ଯାଉଛି, କି ଗୋଟିଏ କୋଣାର୍କରେ ଆମେ ଯାଇକି ଦେଖୁଛେ ଗୋଟିଏ ମୂର୍ତ୍ତି, କିନ୍ତୁ ସଚୀ ରାଉତରାୟଙ୍କ ଭିତରେ ବିଚାର ଓ ବୁଦ୍ଧି ତାଙ୍କର ଅଲଗା ଥିଲା, ତାଙ୍କର ବୈପ୍ଳବାତ୍ମକ ବିପ୍ଳବ ଥିଲା ତାଙ୍କ ମନ ଭିତରେ। ତେଣୁ ଯିଏ ଯେଉଁ ପ୍ରକାରର କବି, ସେ ସେହିଭଳି ଭାବରେ ସୌନ୍ଦର୍ଯ୍ୟ ବୋଧକୁ ଦେଖନ୍ତି। ମାୟାଧର ମାନସିଂ ଯେତେବେଳେ କୋଣାର୍କକୁ ଦେଖିଲେ, ତାଙ୍କର ବିଚାର, ତାଙ୍କର ବୁଦ୍ଧି ଅନୁସାରେ ସେ କୋଣାର୍କର ଲାସ୍ୟମୟୀ ନର୍ତ୍ତକୀ ବିଷୟରେ ପ୍ରେମ ଓ ପ୍ରଣୟର କବିତା ଲେଖିଲେ। ସଚୀ ରାଉତରାୟ ଯେତେବେଳେ କୋଣାର୍କକୁ ଦେଖିଲେ, ସେ ସେତେବେଳେ ପ୍ରତିବାଦର ଶ୍ରମିକ ଏବଂ କୃଷକଙ୍କ ବିଷୟରେ ଲେଖିଲେ। ତେଣୁ ଏହି ଯେଉଁ ତିନି ପ୍ରକାରର କଥା ଥିଓରି କାଣ୍ଟ କହିଲେ, ପୁନରୁତ୍ପାଦକ ନିମିତ୍ତ କଳ୍ପନା ଶକ୍ତି, ଉଦ୍ଭାବକ କଳ୍ପନା ଶକ୍ତି, ସୌନ୍ଦର୍ଯ୍ୟବୋଧକ କଳ୍ପନା ଶକ୍ତି, ଗୋଟିଏ କବିର କଳ୍ପନା ଏହାରି ଉପରେ ନିର୍ଭର କରେ। ଏହି ତିନୋଟି ଯାହା ପାଖରେ ଦୃଢ଼ ଭାବରେ ରହିଥାଏ,
ସିଏ ଗୋଟିଏ ଭଲ କବି ହୋଇପାରେ। ତେବେ ଆମେ ଦେଖିବା ପାଶ୍ଚାତ୍ୟ ସମୀକ୍ଷା ତତ୍ତ୍ୱର କିପରି ବିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯେଉଁ ବହୁ ଜାତୀୟ ସଂସ୍କୃତିର ଏବେ ଆଜି କ'ଣ ସାରା ପୃଥିବୀରେ ଗୋଟିଏ ସଂସ୍କୃତି ତ ନାହିଁ ପିଲାମାନେ, ଯେତେ ସଭ୍ୟତା ସେତେ ସଂସ୍କୃତି। ତେଣୁ ନୂତନ ସାଂସ୍କୃତିକ ଦିଗର ଉନ୍ମୋଚନ ହୋଇଛି। ଯେତେବେଳେ ବ୍ରିଟିଶର୍ସ ମାନେ ସାରା ପୃଥିବୀକୁ ଆସିଛନ୍ତି, ଯେତେବେଳେ ୟୁରୋପିଆନ୍ ମାନେ ଆସିଛନ୍ତି, ଯେତେବେଳେ ଭାରତୀୟ ମାନେ ଅନେକ ଦେଶକୁ ଯାଇଛନ୍ତି, ଯେତେବେଳେ ୟୁରୋପିଆନ୍ ମାନେ ଆମ ଦେଶକୁ ଆସିଛନ୍ତି, ତ ଏଇଭଳି ଭାବରେ ପରସ୍ପରର ପରସ୍ପର ଯିବା ଆସିବା ଆଦାନ ପ୍ରଦାନ ଦ୍ୱାରା ସଂସ୍କୃତିର ମହାମିଳନ ଘଟିଛି। ତେଣୁ ସାମୂହିକ ସଂସ୍କୃତିର ସଂଗଠନ ପାଇଁକା ଗୋଟିଏ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଏଇ ଯେଉଁ ସାମୂହିକ ସାଂସ୍କୃତିକ ସଂଗଠନ ବହୁତ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି ପିଲାମାନେ। ତେବେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ମନେ ରଖନ୍ତୁ ମୂଳ ପୀଠସ୍ଥଳୀ ହେଉଛି ଗ୍ରୀସ୍। ଗ୍ରୀସ୍ ଗୋଟିଏ ଅତ୍ୟନ୍ତ ସାଂସ୍କୃତିକ ସମ୍ପନ୍ନ ଦେଶ। ଗ୍ରୀକ୍ ମାନେ ଅତ୍ୟନ୍ତ ଉଚ୍ଚଧରଣର ସାଂସ୍କୃତିକ ସମ୍ପନ୍ନ ଦେଶର ଲୋକ ଗ୍ରୀକ୍ ମାନେ। ସେମାନେ ତାଙ୍କର ସାଂସ୍କୃତିକ ବିକାଶ ଜାତି ଓ ଭାଷାର ଏତେ ସୁନ୍ଦର ଭାବରେ ବିକାଶ କରିଥିଲେ ଏ ଗ୍ରୀକ୍ ମାନେ। ତାଙ୍କର ସାହିତ୍ୟିକ ପରମ୍ପରା ଏତେ ଉଚ୍ଚାଙ୍ଗ ଥିଲା ଯେ ତାହା ମାନେ ତାଙ୍କର ଯେଉଁ ପ୍ରାଚୀନ କାଳରୁ ଯେଉଁ ଗ୍ରୀକ୍ ବୀରମାନେ ଥିଲେ, ଯେଉଁ ସାହିତ୍ୟିକମାନେ, ଯେଉଁ ଦାର୍ଶନିକମାନେ, ଯେଉଁ ରାଷ୍ଟ୍ରନାୟକମାନେ, ଯେଉଁ ଶିଳ୍ପୀମାନେ, ଏମାନେ ଏତେ ଉଚ୍ଚସ୍ତରର ସାଂସ୍କୃତିକ ସାହିତ୍ୟିକ ଗଠବନ୍ଧନ ସହବନ୍ଧନ ଦ୍ୱାରା ଏତେ ଉଚ୍ଚସ୍ତରର ସାହିତ୍ୟିକ ଭାସ୍କର୍ଯ୍ୟ, କେବଳ ସାହିତ୍ୟିକ କାହିଁ କହିବା, ପେଣ୍ଟିଂ କ୍ଷେତ୍ରରେ ହେଉ ବା ସାହିତ୍ୟ କ୍ଷେତ୍ରରେ ହେଉ ବା ଦର୍ଶନ ଶାସ୍ତ୍ରରେ କ୍ଷେତ୍ରରେ ହେଉ, ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ହେଉ, ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ହେଉ, ଗ୍ରୀକ୍ ମାନଙ୍କର ଗୋଟିଏ ଯେଉଁ ସୌନ୍ଦର୍ଯ୍ୟ ତତ୍ତ୍ୱ ଆସ୍ଥେଟିକ୍ ସେନ୍ସ ଯାହାକୁ କହନ୍ତି, ବହୁତ ଉଚ୍ଚାଙ୍ଗ ଥିଲା, ଯାହାକି ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥିଲା। ମନେ ରଖନ୍ତୁ ପିଲାମାନେ, ଗ୍ରୀକ୍ ମାନେ ଥିଲେ ଅତ୍ୟନ୍ତ ସୁରୁଚି ସମ୍ପନ୍ନ ଜାତି। ତାଙ୍କର ପ୍ରାଚୀନ ଚିନ୍ତାନାୟକମାନେ ହୋମର, ଏସ୍କାଇଲ୍ସ, ସୋଫୋକ୍ଲିସ୍, ୟୁରିପାଇରିସ୍, ଏମାନେ କାବ୍ୟ ଓ ସମୀକ୍ଷା ତତ୍ତ୍ୱର ବିବିଧ ଦିଗ ଉପରେ ଆଲୋକପାତ କରିଛନ୍ତି। ପ୍ରଥମେ ପ୍ଲାଟୋ, ତାପରେ ହୋସିଓ, ଆରିଷ୍ଟଟଲ, ହୋରସ୍, ଏମାନଙ୍କର ମନ୍ତବ୍ୟ ଆମ ପାଇଁ ଆଜି ବି ପ୍ରଣିଧାନ ଯୋଗ୍ୟ। ହୋରସ୍ ତ ଥିଲେ ପ୍ରଥମ ଶତାବ୍ଦୀର, ଆରିଷ୍ଟଟଲ ତ ଥିଲେ ଦାର୍ଶନିକ ପ୍ଲାଟୋଙ୍କ ସମୟ ତ ପଞ୍ଚମ ଶତାବ୍ଦୀ। ତେଣୁ ପ୍ରଥମ ଶତାବ୍ଦୀର ଦାର୍ଶନିକ ହୁଅନ୍ତୁ କିମ୍ବା ପଞ୍ଚମ ଶତାବ୍ଦୀର ଦାର୍ଶନିକ ହୁଅନ୍ତୁ, ଏହି ଯେଉଁ ଗ୍ରୀକ୍ ଦେଶର ଦାର୍ଶନିକ, ଏଇ ଯେଉଁ ଗ୍ରୀକ୍ ଯେଉଁମାନେ ଗ୍ରୀସ୍ ଦେଶର ଦାର୍ଶନିକ ସକ୍ରେଟିସ୍, ଆରିଷ୍ଟଟଲ, ପ୍ଲାଟୋ, ଏମାନଙ୍କର ଏତେ ଉଚ୍ଚସ୍ତରର ଚିନ୍ତାଧାରା ଥିଲା। ନୂତନ ଭାବରେ ଗୋଟିଏ ବିଶ୍ୱକୁ ଗଢ଼ିବା ପାଇଁ ଆଜି ବି ଆମେ ଆରିଷ୍ଟଟଲଙ୍କର ମତବାଦ, ପ୍ଲାଟୋଙ୍କର ମତବାଦ, ସକ୍ରେଟିସ୍ଙ୍କର ଦର୍ଶନ ଶାସ୍ତ୍ର, ହୋରେସ୍, ହେଗେଲ୍, ଏମାନଙ୍କୁ ମନେ ପକାଉଛୁ, ମନେ ନ ପକାଇ ରହିପାରିବା ନାହିଁ। କାରଣ ଚିନ୍ତା ଓ ଚେତନାରେ ଆଲୋଡ଼ନ ସୃଷ୍ଟିକାରୀ ଯେଉଁ ଗୋଟିଏ ଉଦ୍ରେକ କରିଦିଏ, ଯେଉଁ ଆନନ୍ଦ ଯେଉଁ ଛାତିକୁ ପ୍ରଦାନ କରେ, ଏହି ସାହିତ୍ୟିକମାନେ ତାହାରି ଉପରେ ସେମାନେ ଧାରଣା କରିଥିଲେ, ଫୋକସ୍ ଦେଇଥିଲେ। ପ୍ଲାଟୋଙ୍କର ଶିଷ୍ୟ ଥିଲେ, ଆରିଷ୍ଟଟଲ ଜଣେ କଳାବାଦୀ ଦାର୍ଶନିକ ଥିଲେ, ସେ ବହୁତ ଜିନିଷ ଉପରେ ଗୁରୁତ୍ୱ ଦେଇଥିଲେ। ସେ କହୁଥିଲେ, ଏ ୱାର୍କ ଅଫ୍ ଜିନିୟସ୍ ଡଜ୍ ନଟ୍ ଏମ୍ ଆଟ୍ ପର୍ସୁଲେସନ୍ ବଟ୍ ଏକ୍ସଟାକ୍ସି ଅଫ୍ ଲିଫ୍ଟିଂ ଦ ରିଡର୍ ଅପ୍ ଟୁ ହିମ୍ସେଲ୍ଫ। ଗୋଟିଏ ଉଚ୍ଚସ୍ତରର ସାହିତ୍ୟିକ ସେ କିଛି ବି ସେ କଥାରେ ଧ୍ୟାନ ଦିଏନି, ସେ ଏପରି ସୃଷ୍ଟି କରେ ଯେପରି ପାଠକ ଆପେ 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 ନିଜ ଅଜାଣତରେ ଆତ୍ମମଗ୍ନ ହୋଇଯିବ। ଉନବିଂଶ ଶତାବ୍ଦୀରେ କଳା ନିମିତ୍ତ କଳାର ଆନ୍ଦୋଳନ ଆରମ୍ଭ ହେଲା। ଆର୍ଟ ଇଜ୍ ଫର୍ ଆର୍ଟ ମତବାଦର ପ୍ରବର୍ତ୍ତନ କରାଗଲା। ପିଲାମାନେ ମନେ ରଖନ୍ତୁ, ହରେ ସମସ୍ତଙ୍କୁ ଶ୍ରୀ ଶ୍ରୀ ଆଓ, ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ କରୁଛି। ତେବେ ଏଇ ଯେଉଁ କଳାବାଦୀ ସିଦ୍ଧାନ୍ତ,
आर्ट फॉर आर्ट सेक अरिस्टोटल जोटा कहिले ताको बहुत विरोध करा गला प्रकृति रे आमे जदी आलोचना करू जे आज पाश्चात्य काव्य तत्व तेबे इटाली रो महाकवि दांतेंकर डिवाइन कॉमेडी को आमे भूली गले चलिबो नाही कारण एही डिवाइन कॉमेडी माध्यम रे दांते प्रतिष्ठा करथिले गोटे नूतन पद्धति दांते ही प्रथमे इटाली रे एक युगांतकारी पदक्षेप नेइथिले पंडित पाद्री मानकर भाषारु साहित्य को मुक्त करी से जनसाधारणकर कथित भाषा रे महाकाव्य लिखिले से जनसाधारण बुझि पारिबा परि लिखिले देखंतु डिवाइन कॉमेडी परि साहित्य जेते बेले इटाली रे लेखंती दांते ठीक सेतिकि बेले सारणांक महाभारत एवं दांडी रामायण किंबा भागवतर कथा मध्ये आमे मनकु आनी पारिबा कारण संस्कृत साहित्य कालिदास माग भैरवी किंबा हुंतु व्यास किंबा वाल्मीकि से माने संस्कृत रो जो इति मोटा मोटा शब्द इति मोटा मोटा श्लोक लेखिथिले ताकु त साधारण लोक बुझी पारु नथिले तेनु इटाली रो दांतेंक परिसारणां को आमे आज मने पके देई पारिबा प्राच्य साहित्य तत्व आलोचना पाश्चात्य काव्य तत्व रो आलोचना समय रे मु कहू दिली आपन को एई जो कलावादी सिद्धांत रो अरिस्टोटल कर कलावादी सिद्धांत रो जेतुबे बहुत बेसी विरोध करा गला तापरे कॉलरीज आदि कल्पना शक्ति उपरे गुरुत्व देले आ मु जो वर्तमान कहली कल्पना शक्ति त्रिविध थिला कॉलरीज किंतु दुई प्रकार रो प्राथमिक कल्पना शक्ति एवं सर्जनात्मक कल्पना शक्ति उपरे गुरुत्व देले आजि पिला माने मु आपनकर पाश्चात्य काव्य तत्वर विभिन्न सिद्धांत विषय रे सम्यक आलोचना करूची तेबे चिंतानायक माने कहाकू गुरुत्व देइथिले कविता किपरि हेबा उचित काव्य किपरि सृष्टि करा जाय एही सब सिद्धांत से माने देइथिले तेबे समस्ते सबु चिंतानायक माने एही तीनोटी उपरे गुरुत्व देइचंती गोटिए होची जनमंगल साधना करबा उचित साहित्य सहित रे वर्तमान एहा समाज रो बा जनता रो एहा मंगल विधान करबा उचित हित साधन करबा उचित मूल्यबोध साहित्य रचित हबा उचित दुई रे कहिले आनंद प्रदान करबा उचित जदी गुटी साहित्य आपण पढुचंती आपणकर अंतर पुलकित होई उठिबा उचित एवं साहित्य नीति आदर्श संजात आनंद प्रदान करबा उचित डिफरेंट कैटेगरी अछंती जो माने ए डिफरेंट थ्योरी को से माने समर्थन करथिले गोटिए गोष्ठी जेमिति कि प्लेटो रस्किन टॉलस्टॉय ए माने सब गुरुत्व प्रदान करले कि साहित्य जनमंगल साधना करबा उचित आ गोटिए गोष्ठी थिले जेपर कि पीटर सेली सिलार ए माने कहिले साहित्य आनंद प्रदान करबा उचित आउ गोटे गोष्ठी थिले जेपर कि अरिस्टोटल ड्राइडेन माथ्यू आर्नल्ड एमाने कहिले साहित्य नीति आदर्श एवं संजत हेबा उचित तेबे एसबु त थिला उनमिंस शताब्दी रो साहित्यिक मनकर सिद्धांत एबे विंश शताब्दी रो आद्य पादरे नव्यसलाव समालोचक मनकर आविर्भाव घटिला चलंतु देखिबा से माने कोन कहिले से माने कहिले ए रोमांटिक समालोचना को आमे ग्रहण करिबु नाही आई ए रिचार्ड्स थिले एही गोष्ठीर प्रमुख उद्यक्ता परवर्ती अवस्था रे एही जे नव्य समालोचक मानक गोष्ठी रे देखा देले टी एस एलियट से माने वार्ड्सवर्थंकर आत्मनिष्ठ तत्वर विरोधाचरण कले वार्ड्सवर्थ जे कहिले पोएट्री इज अ स्पोंटेनियस ओवरफ्लो पावरफुल फीलिंग्स ताकु काटि देले से माने आउ किछि ता भितरे जोडी देले रिचार्ड्स एवं एलियट कर व्यतीत आर आर लिविस ब्लैकमोर विम स्वाट ब्रुक्स जॉन क्रो ए माने मध्य नुवा बा नव्य समीक्षा तत्वर आरंभ कले एवं सेइठु ही आरंभ हैला ब्रुक्स कर पैराडॉक्स थ्योरी बा विरोधाभासर गुरुत्व उपरे दिया गला गोटे तत्व लेखा गला पैराडॉक्स थ्योरी एवं सेवेन टाइप्स ऑफ एम्बिगुइटी एम्सन कहिले कि गोटे कथा को हमको समर्थन कले हेबो नाही रोमांटिक काव्य स्वरूप को हमको प्रतिवाद करबा को पड़िबो एवं सेइठु ही
ସେହି ପ୍ରତିବାଦରୁ ହିଁ ନୂତନ ସମାଲୋଚନା ସାହିତ୍ୟର ଆରମ୍ଭ କରାଗଲା। ସେଠି ସାହିତ୍ୟିକ କୃତି ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ଲେଖନୀର ଜୀବନ ଆଧାରରେ ଯେଉଁ ଗୁରୁତ୍ୱ ବେଶୀ ଦିଆଯାଉଥିଲା ରୋମାଣ୍ଟିକ କାବ୍ୟଧାରାରେ, ତାକୁ ପୂର୍ଣ୍ଣଚ୍ଛେଦ ପକାଇ ଦିଆଗଲା। ସେମାନଙ୍କୁ ପାଠକ ପାଇଁ ସେଠି କୁହାଗଲା, ଦ ଅଥର ଇଜ୍ ଡେଡ୍। ଅଥରର ଏଠି କିଛି ଭୂମିକା ନାହିଁ, ପାଠକ ହେଉଛି ମୁଖ୍ୟ। ପାଠକ ପାଇଁ ସାହିତ୍ୟ କୃତି ହେଉଛି ମୁଖ୍ୟ, ଉତ୍ତମ ଯୋଗ୍ୟତମ ପାଠକ ଓ ତାର ଉପଯୁକ୍ତ ପଠନ କୌଶଳ ହିଁ ଗୋଟିଏ ସାହିତ୍ୟ କୃତିର ସଫଳତା ବା ବିଫଳତାର ମାନ ନିର୍ଦ୍ଧାରଣ କରିବ। ଗୋଟିଏ ଲେଖକର ଜୀବନୀ ସେଥିରେ କିଛି ହେଲେ ଗୁରୁତ୍ୱ ରଖେ ନାହିଁ। ତେଣୁ ଏଇଠୁ ହିଁ ଜନ୍ମ ଲାଭ କଲା ନବ୍ୟ ସମାଲୋଚନା ଗୋଷ୍ଠୀ। ଏଠି ନବ୍ୟ ସମାଲୋଚକ ଗୋଷ୍ଠୀଙ୍କର ନବ୍ୟ ଇତିହାସବାଦୀ ଓ ପାଠକ ପ୍ରତିକ୍ରିୟା ସମ୍ପର୍କିତ ସମାଲୋଚନା ଆରମ୍ଭ ହେଲା। ଏମାନଙ୍କୁ ବି ବହୁତ ଜଣ ଗୋଷ୍ଠୀ ଗ୍ରହଣ କଲେ ନାହିଁ। ତେବେ ଏହି ଯେଉଁ ସମାଲୋଚନାର ଧାରା ଆରମ୍ଭ ହେଲା ପିଲାମାନେ, ସେଇଠୁ ଆପଣ ଦେଖିବେ ଲେଭି ଷ୍ଟ୍ରସ୍ଙ୍କର ସଂରଚନାବାଦୀ ଆରମ୍ଭ ହେଲା। ସଂରଚନାବାଦୀ ଯାହାକୁ ଆମେ କହୁଛେ ଫର୍ଡିନାଣ୍ଡ ଡି ସୋସରଙ୍କର କୋର୍ସ ଇନ୍ ଜେନେରାଲ ଲିଙ୍ଗୁଇଷ୍ଟିକ୍, ସଂରଚନାବାଦୀ ଆନ୍ଦୋଳନ। ସେଇଠୁ ହିଁ ଆରମ୍ଭ ହେଉଛି ନାରୀବାଦୀ ଆନ୍ଦୋଳନ। ସେଇଠୁ ହିଁ ଲାର୍କ ଫ୍ରଏଡ଼ଙ୍କର ମନସ୍ତତ୍ତ୍ୱବାଦୀ ଆନ୍ଦୋଳନ ସଂରଚନାବାଦୀଙ୍କର ଆନ୍ଦୋଳନକୁ କେତେଜଣ ବିରୋଧ କଲେ। ସେଇଠୁ ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱର ଉନ୍ମେଷ ଘଟିଲା। ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱକୁ ରୋଜେନ୍ ବ୍ଲାଷ୍ଟ, ଡାନିଲ୍ ଫିସ୍, ଦାଉସ୍ ଏହାର ପ୍ରବକ୍ତା ଥିଲେ, ତାଙ୍କୁ ମଧ୍ୟ କେତେଜଣ ବିରୋଧ କଲେ। ତାପରେ ମନସ୍ତାତ୍ତ୍ୱିକ ସମାଲୋଚନା ପଦ୍ଧତି, ଯେଉଁଟା ମନସ୍ତାତ୍ତ୍ୱିକ ଦିଗ ଉପରେ ଆପଣ ସମସ୍ତେ ବୋଧେ ଜାଣିଥିବେ, ଯେଉଁ ଫ୍ରଏଡ଼, ଲାର୍କା ଏମାନଙ୍କ ନାଁ ଶୁଣିଥିବେ, ତାଙ୍କର ମନସ୍ତାତ୍ତ୍ୱିକ ଥିଓରି ଉପରେ ଗୁରୁତ୍ୱ ପ୍ରଦାନ କଲା। ଇଡ୍, ଇଗୋ ଆପଣ ସମସ୍ତେ ଶୁଣିଥିବେ, ଆମେ ତ ପୁଣି ଡିଟେଲ୍ସରେ ପଢ଼ିବା। ଫ୍ରଏଡ଼ଙ୍କର ମନସ୍ତାତ୍ତ୍ୱିକ ତତ୍ତ୍ୱ ଉପରେ ଆଲୋଚନା ଆରମ୍ଭ ହେଲା। ଲାର୍କାଙ୍କର ଫ୍ରଏଡ଼ଙ୍କ ମନସ୍ତାତ୍ତ୍ୱିକ ତତ୍ତ୍ୱ ଉପରେ ଆଲୋଚନା କରାଗଲା। ଏହା ବ୍ୟତୀତ ଏସବୁକୁ ଛାଡ଼ିଦେଲେ ପିଲାମାନେ ଆଧୁନିକ ସମାଲୋଚନାର ସାହିତ୍ୟ ଧାରାର ଯେଉଁ ମୁଖ୍ୟ ଦୁଇଟି ଧାରା, ଗୋଟିଏ ହେଉଛି ନାରୀବାଦୀ ସମାଲୋଚନାର ଧାରା ଏବଂ ମାର୍କ୍ସବାଦୀ ସମାଲୋଚନାର ଧାରା। ନାରୀବାଦୀ ସମାଲୋଚନାର ଧାରାରେ ଫେମିନିଜିମ୍ର ହେଲା ଉଦ୍ଭବ। ଏଇଠୁ 1960 ଯେତେବେଳେ ପୁରୁଷ ଏବଂ ନାରୀ ଭିତରେ ଯିବା ଯେଉଁ ତାରତମ୍ୟ ବିଷୟରେ ଆଲୋଚନା କରାଗଲା, ଏଇଠି ବୁବୁଆ କହିଲେ ସେକେଣ୍ଡ ସେକ୍ସରେ, ସେ କହିଲେ ସାଇମନ୍ ଡି ବିଭର୍ ସେକେଣ୍ଡ ସେକ୍ସ ବହିରେ ସେକ୍ସ ଆଉ ଜେଣ୍ଡର ଭିତରେ ଥିବା ତାରତମ୍ୟ ବିଷୟରେ ଆଲୋଚନା କଲେ। ସେ କହିଲେ ଯେ ନାରୀର ଏବଂ ପୁରୁଷର ଶାରୀରିକ ଯେଉଁ ଗଠନଗତ ଯେଉଁ ବିଭେଦ ବା ପ୍ରଭେଦ ଅଛି, ତାକୁ ଆମେ କହିବା ସେକ୍ସ ବୋଲି। କିନ୍ତୁ ଆମେ ପରିବେଶ ଦୃଷ୍ଟିରୁ ତୁ ଏଇଟା କରିବୁନି, ତୁ ସେଇଟା କରିବୁନି, ତୁ ସ୍ତ୍ରୀ ଲୋକ ଏମିତି ଡ୍ରେସ୍ କାହିଁ ପିନ୍ଧିଛୁ, ସେସବୁ ଆମେ ଯେଉଁ ଜିନିଷ ଆଲୋଚନା କଲେ ତାକୁ କୁହାଯିବ ଜେଣ୍ଡର। ତେଣୁ ସେକ୍ସ ଆଉ ଜେଣ୍ଡର ଭିତରେ ଯେଉଁ ତଫାତଟି ଅଛି, ସାଇମନ୍ ଡି ବିବର୍କୋଟରୁ ଆରମ୍ଭ ହେଲା ଏବଂ ବ୍ରେଟି ମିଲଟନ୍ ଏମାନେ ସବୁ, ଫ୍ରିଡ଼ବେନ୍ ଏମାନେ ସବୁ ଆସିଗଲେ ଆମେରିକା, ଇଂଲଣ୍ଡ, ଫ୍ରାନ୍ସରେ ମେରି ଏଲମ୍ୟାନ୍ କହିଲେ ଦ କିଙ୍ଗ ଆଲାଉଡ୍ ଓମେନ୍, ତାମାନେ ନାରୀବାଦୀ ସମାଲୋଚନାର ଧାରା ଆରମ୍ଭ ହେଲା। ନାରୀବାଦୀ ନାରୀର ଯେଉଁ ସ୍ୱର ଶୁଣାଗଲା ସାହିତ୍ୟରେ, ନାରୀର ଅଧିକାର ସମ୍ପର୍କିତ ସାହିତ୍ୟ ସୃଷ୍ଟି ହେଲା। ଏବଂ ସେଇଠୁ ଫେମିନିଜିମ୍ର ଯେଉଁ କ୍ରିଟିସିଜିମ୍ର ଗୋଟିଏ ନୂଆ ପଦ୍ଧତି ଆରମ୍ଭ ହେଲା, ଯେଉଁଟାକୁ ନାରୀବାଦୀ ସାହିତ୍ୟ ବୋଲି କୁହାଗଲା। ପୁଣି ଗୋଟିଏ ନୂଆ ଧାରା ନବ୍ୟ ଆଲୋଚନା ନବ୍ୟ ସମାଲୋଚନାରେ କରାଗଲା, ଗୋଟିଏ ମାର୍କ୍ସବାଦୀ ସମାଲୋଚନାର ଧାରା। ଏଠି କମ୍ୟୁନିଷ୍ଟ ଚିନ୍ତାଧାରା ଉପରେ ବେଶୀ ଗୁରୁତ୍ୱ ଆରୋପ କରାଗଲା। କୃଷକ ଉପରେ, ଶ୍ରମିକ ଉପରେ, ତାଙ୍କର ଅଧିକାର ଉପରେ, ଶ୍ରେଣୀ ଚେତନା ଉପରେ, କୃଷକ ଏବଂ ଶ୍ରମିକ ଯାହା ଉତ୍ପାଦନ କରନ୍ତି ତାହାକୁ ଗୋଟିଏ ଶୋଷକ ଗୋଷ୍ଠୀ ଜମିଦାରମାନେ ତାଙ୍କର ମାଲିକମାନେ ନେଇଯାଆନ୍ତି, ତାହାର ପ୍ରତିଫଳନ ଯେମିତି ଯେଉଁ ଆନ୍ଦୋଳନର ପ୍ରତିଫଳନ, ଯେଉଁ ଟ୍ରେଡ୍ ୟୁନିୟନ୍ର ଆନ୍ଦୋଳନର ପ୍ରତିଫଳନ ସାହିତ୍ୟରେ ମଧ୍ୟ ଦେଖାଗଲା। ମାର୍କ୍ସବାଦୀ ସାହିତ୍ୟିକମାନେ ବିପ୍ଳବାତ୍ମକ ସାହିତ୍ୟ ଲେଖିଲେ, ଶ୍ରେଣୀ ଚେତନାର କଥା ଲେଖିଲେ ଏବଂ ତାହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମାଲୋଚନାର ଧାରା ମଧ୍ୟ ଆରମ୍ଭ ହେଲା, ଯାହାକୁ ମାର୍କ୍ସବାଦୀ ସମାଲୋଚକ କଳା ଓ ସାହିତ୍ୟର ଉତ୍କର୍ଷର ଦିଗକୁ ଗୁରୁତ୍ୱ ନ ଦେଇ
ଉତ୍ପାଦନ ଶୋଷଣ ସାମାଜିକ ଅବ୍ୟବସ୍ଥା ବିପ୍ଳବ ଭାବରେ ବିବେଚନା କଲେ ମାର୍କ୍ସଙ୍କ ତତ୍ତ୍ୱ ଆଧାରରେ ପରବର୍ତ୍ତୀ ସମୟରେ ଲିବ୍ସ ରେମଣ୍ଡ ୱିଲିୟମ୍ସ ଫ୍ରେଡ୍ରିକ୍ ଜେମସନ୍ ଟେରି ଇଗଲଟନ୍ ଏମାନେ ସବୁ ଲେଖିଲେ ତେଣୁ ପିଲାମାନେ ଏଇ ଯେଉଁ ଆଜି ଆମେ ପାଶ୍ଚାତ୍ୟ ତତ୍ତ୍ୱର ବିଭିନ୍ନ ବିବର୍ତ୍ତନର ଧାରା ବିଭିନ୍ନ ସାହିତ୍ୟିକମାନେ ଦେଇଥିବା ସିଦ୍ଧାନ୍ତ ସମ୍ୟକ ଭାବରେ ଆଲୋଚନା କଲେ ଏହା ଏହି ସମୀକ୍ଷା ତତ୍ତ୍ୱର ବିବର୍ତ୍ତନ ଓ ପରମ୍ପରା ସାହିତ୍ୟ କୃତିର ଅଧ୍ୟୟନ ଓ ବିଶ୍ଳେଷଣ ଏହାରି ଉପରେ ହିଁ କରାଯାଇଥାଏ ଆପଣମାନଙ୍କ ପାଖରେ ଯଦି ବହି ପହଞ୍ଚି ନାହିଁ କେବେ ବହି ପହଞ୍ଚିବ ଆପଣ ମୋତେ ପଚାରୁଛନ୍ତି ଆପଣ ଯେଉଁଭଳି ଛାତ୍ର ମୁଁ ବି ସେଇଭଳି ଜଣେ ଛାତ୍ର ବା ଛାତ୍ରୀ ବୋଲି ଭାବିପାରନ୍ତି ତେଣୁ ଯେଉଁମାନଙ୍କ ପାଖରେ ବହି ନାହିଁ ସେମାନେ PDF ଡାଉନଲୋଡ଼ କରିଦିଅନ୍ତୁ ମୁଁ ତ ଆଜିଠାରୁ କ୍ଲାସ୍ କରୁଛି ଯେତେ ଦିନ ସୁବିଧା ହେଉଥିବ ଆପଣମାନଙ୍କର କ୍ଲାସ୍ କରିବି ଏଇ ତିନି ଦିନ ଭିତରେ ମୁଁ ଆଜି କାଲି ପରଦିନ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱର ବିବର୍ତ୍ତନ କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍ ପ୍ରତୀକବାଦୀ ଚିତ୍ରକଳ୍ପବାଦୀ ଅସ୍ତିତ୍ୱବାଦ ବାସ୍ତବବାଦ ଚାରି ଦିନ ଭିତରେ ଏ ବହିଟି ସାରିଦେବି ଆଜି ଆପଣ ଯାଇ ନିହାତି ଭାବରେ ପଢ଼ିବେ ଏହାର ଆଲୋଚନା ଦେଖିବେ କେତେ ସୁନ୍ଦର ଭାବରେ ଆହୁରି ଅନେକ କଥା ଅଛି ଯାହାକୁ 45 ମିନିଟ୍ ଭିତରେ ଆଲୋଚନା କରିବା ହୁଏତ ସମ୍ଭବ ନୁହେଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏହି ଚ୍ୟାନେଲଟିକୁ ଆପଣମାନେ ଏତେ ଭଲ ପାଇଛନ୍ତି ଆପଣଙ୍କର ଶ୍ରଦ୍ଧା ଦେଇଛନ୍ତି ଏବଂ ସବସ୍କ୍ରିପ୍ସନ୍ ମଧ୍ୟ କରୁଛନ୍ତି ଏହିଭଳି ଶ୍ରଦ୍ଧା ଦେଉଥାନ୍ତୁ ସବସ୍କ୍ରିପ୍ସନ୍ ମଧ୍ୟ କରୁଥାନ୍ତୁ ଥ୍ୟାଙ୍କ ୟୁ କୋନିକ ଶିକ୍ଷା ହଁ MAOD ଫାର୍ଷ୍ଟ ସେମିଷ୍ଟରର କ୍ଲାସ୍ ସାକ୍ଷୀ ଅଗ୍ରୱାଲ ଥ୍ୟାଙ୍କ ୟୁ ସୋ ମଚ୍ ଚନ୍ଦ୍ରାବତୀ ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣଙ୍କୁ ସାକ୍ଷୀ ମୁଁ ଆପଣଙ୍କର ସପ୍ତାହରେ ଗୋଟେ ଦିନ କ୍ଲାସ୍ କରିବି ବୋଲି ଭାବିଛି ତେବେ ଏଇ ବଡ଼ ବଡ଼ ଭଉଣୀ ଭାଇମାନଙ୍କର କ୍ଲାସ୍ ମୁଁ ତ ରେଗୁଲାର କରିଦେଉଛି ଆପଣମାନଙ୍କୁ ମୁଁ ସପ୍ତାହରେ ଗୋଟିଏ ଦିନ ରବିବାର ଦିନ 10ଟାରୁ 11ଟା ଯଦି ସମ୍ଭବ ହେବ ଆପଣଙ୍କ ପାଖକୁ ଆସିବି ତ ଏଇ ରବିବାର ଆମେମାନେ ଫାର୍ଷ୍ଟ ସେମିଷ୍ଟାରର କିଛି ଗୋଟିଏ ପାଠ ଆଲୋଚନା କରିବା ପ୍ରଥମ ସେମିଷ୍ଟାରର ଆପଣ ବହୁତ ସମସ୍ତେ ମୋତେ ଅନୁରୋଧ କରୁଛନ୍ତି ମୋ ପାଖେ ସମୟ ହେଉନି ସେଥିପାଇଁ ମୁଁ ଆପଣମାନଙ୍କୁ ପାଖକୁ ଆସିପାରୁନି ତେବେ ଏହି ରବିବାର ମୁଁ ଚେଷ୍ଟା କରିବି ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିବା ପାଇଁ ଲିଙ୍କ ବି ସେୟାର କରିଦେବି ଆପଣମାନଙ୍କ ପାଖରେ ତ ଏହି ଯେଉଁ ଥ୍ୟାଙ୍କ ୟୁ ସୋ ମଚ୍ ପ୍ରିୟଙ୍କା ତ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ସମାଲୋଚନା ପଦ୍ଧତିଟା ଟିକେ କଷ୍ଟ ଲାଗିବ ଆପଣମାନଙ୍କୁ ତେଣୁ ଆଜି ଯାଇ ଆପଣ ପଢ଼ିଦେବେ ସେକେଣ୍ଡ ଦିନ କାଲି ଆମେ କ୍ଲାସିସିଜିମ୍ ଏବଂ ରୋମାଣ୍ଟିସିଜିମ୍ ଆଲୋଚନା କରିବା ଏହି ରବିବାର ମୁଁ ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କ ସାଙ୍ଗରେ ଲାଇଭ୍ରେ କଥା ହେବି ଆପଣମାନଙ୍କର କ୍ଲାସ୍ର କିଛି ଗୋଟେ ଚାପ୍ଟର ଫାର୍ଷ୍ଟ ଚାପ୍ଟର ନିଶ୍ଚିତ ଭାବରେ ପଢ଼େଇଦେବି ତେବେ ଆଜିର କ୍ଲାସ୍ ଏଇଠି ରଖୁଛି ଯଦି ଆପଣମାନଙ୍କ ଭିତରେ କିଛି କ୍ୱେଶ୍ଚିନ୍ ଉଠିବ ତେବେ ନିହାତି ଭାବରେ ଆପଣ ପ୍ରଶ୍ନ ପଚାରିବେ ଆସନ୍ତାକାଲିର କ୍ଲାସ୍ରେ ମୁଁ ଆପଣଙ୍କୁ କହି ରଖିବି ସବୁଦିନ ସକାଳ 7ଟାରୁ 8ଟା ମୁଁ ଆପଣଙ୍କର ସ୍ପେଶାଲ କ୍ଲାସ୍ ଅନ୍ଏକାଡେମିରେ ନେଉଛି ପ୍ରାକ୍ଟିସ୍ ସେସନ୍ ଗ୍ରାମାର ଯଦି ସମ୍ଭବ ହେବ ଆପଣମାନେ ବିଲକୁଲ ଫ୍ରିରେ ସେ କ୍ଲାସ୍ ବି କରନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶାନ୍ତିଲତା ମାମୁନି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରେମ ଦେଇ ରଖୁଛି ଆଜିର କ୍ଲାସ୍ ନମସ୍କାର